ଜୟ ଜଗନ୍ନାଥ ସାଙ୍ଗମାନେ ଦାଣ୍ଡରେ ଖରା ହେଉଛି ବୋଲିକି ମୋ ନଣନ୍ଦ ଦୁଇଟା ବସିକି ଖାଉଛନ୍ତି। ମୋ ବଡ଼ ଶାଶୁର ଝିଅ ଦୁଇଟା ପୁଚୁକୁ ବି ଡାକୁଛନ୍ତି ଖାଇବା ପାଇଁ। ପୁଚୁ ଶୁଣୁନି ତ, କାହିଁକିନା ଆଇଁଷ ହେଇନି ବୋଲି ସେ ପାଖ ପଶୁନି। ତାପରେ ସେ ଦୁଇ ଜଣ ଖରାର ଖାଇ ବସିଲେ, ମୋତେ ବି ଡାକୁଥିଲେ ଖାଇବା ପାଇଁ। ମୁଁ ତାଙ୍କର ସାଙ୍ଗରେ ଖାଏ, ମୋର ଉପାସ ବୋଲି ମୁଁ ଖାଇନିନି। ତାପରେ ଗେଲୁ ଆସିବ, ପୁଚୁ ଆସିବ, ତାକୁ ଖାଇତେ ଦେବେ, କାହିଁକିନା ସେ ଆଇଁଷ ହେଇନି ବୋଲିକି ଖାଇଲେନି ତ, ଭାତ ବି ସେ ପଳେଇଲେ ରଖିଦେଇକି। ମୋ ନଣନ୍ଦ ମୋତେ ଦେଖେଇ ଖାଉଛନ୍ତି, ଭାଉଜ କେତେ ରକମର ତରକାରୀ ହେଇଛି, ଖାଇବା ଆସ। ମୁଁ ନା ଖାଇମିନି, ମୋର ଆଜି ଉପାସ, ମୋର ବିନା ପିଆଜ ଆଜି। ମୋର ଚୁଡ଼ା ଉପମା କରିଥିନି ଖାଇଦେନି। ତାପରେ ଆମ ଗେଲୁର ଭଉଣୀ କତିକି ପଳେଇ ଆସିନି। ତାପରେ ତାର ସେ ଡରିକି ପଳେଇଲା। ଇଏ ହେଲା ଆମ ପୁଚୁ। ଇଏ ପୁଚୁ ଯେଉଁଭଳିଆ ଗଡ଼େଇ ଦେବ ସେ ସେଇଭଳିଆ ଗଡ଼ିବ, କାହିଁକିନା ତାର ଡେଲିଭରି ହେବାର ଅଛି, ସେଇଥିପାଇଁ ଏମିତି ହେଉଛି। ସେ ଦେଖ ତା ମୁହଁକୁ କେମିତି ଶୁଖି ଯାଇଛି। ସେ ଆମ ପୁଚୁ ମନ ଦୁଃଖ କରିଛି, କାହିଁକିନା ତାର ଆଇଁଷ ହେଇନି ଆଜି। ଦେଖିପାରୁଥିବେ ତା ମୁହଁକୁ। ଆଉ ବଇଛି ଯେମିତି ଦେଖ, ସେ ଯେମିତି ଖାନଦାନୀ ଝିଅ ଗୋଟେ ବଇଛି। ଆପଣମାନେ ଦେଖିପାରୁଥିବେ ଆମ ପୁଚୁ କେମିତି ନାଗିଲା, ମୋତେ କମେଣ୍ଟ ମଧ୍ୟ ଜଣାଇବେ। ଇଏ ହେଲା ତାଙ୍କ ଘର କରିଥିଲା, ତାକୁ ଗୁଡ଼େଇବେ, ଆସିବେ ସେ ଆସିକି ଯେମିତି ଚାଣ୍ଟି ଚୁଣ୍ଟି ହେଉଛି, ତାଙ୍କୁ ଗୁଡ଼େଇଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ ରହୁଛି।